ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି ପରିମାଣ। 27ରେ ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସରିପାରୁନି କଟକ, ଅନୁଗୁଳ, ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। April 20ରୁ ସ୍କିଲ୍ ଇନ୍ ଓଡ଼ିଶା କନକ୍ଲେଭ୍, ସହଯୋଗ ପାଇଁ ବିଭାଗଙ୍କୁ ସିଏସ୍ଙ୍କ ଅନୁରୋଧ। ଆଜି ରାଜ୍ୟରେ ସମସ୍ତ ଓକିଲ ସଂଘ ନିର୍ବାଚନ। ପ୍ରଫେସର ଦତ୍ତେଶ୍ୱର ହୁତା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ମୋତେ ଅଯୋଗ୍ୟ ଘୋଷଣା କର କିମ୍ବା ଜେଲ୍ ପଠାଅ, ତଥାପି ମୁଁ ଚାଲିବି, କହିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଦସ୍ୟପଦ ରଦ୍ଦ ଅସାମ୍ବିଧାନିକ, କହିଲେ ଶରଦ ପାୱାର। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ। ତେଜସ୍ୱୀ ଯାଦବ ଏବଂ ଭଉଣୀ ମିଶା ଭାରତୀଙ୍କୁ ଆଜି ଜେରା କରିବ ଇଡି। ମୋଦି ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରଧାନମନ୍ତ୍ରୀ, କହିଲେ କେଜରିୱାଲ। ଜାମିନ ଆବେଦନ ସ୍ଥଗିତ, April 5 ଯାଏ ଜେଲ୍ରେ ରହିବେ ମନୀଷ ସିସୋଦିଆ, ଦିଲ୍ଲୀ। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା 124 ଜଣିଆ ତାଲିକା, ଖଡ଼ଗେଙ୍କ ଝିଅକୁ ମିଳିଲା ଟିକେଟ୍। କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି, ରିପୋର୍ଟ। ଦ୍ୱାଦଶ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, 2800ରୁ ଅଧିକ ପଦବୀରେ ବାହାରିଲା ନିଯୁକ୍ତି, EPFO। ଡିଜିଟାଲ ଇଣ୍ଡିଆରେ ଏକ ନୂଆ ଆରମ୍ଭ ହୋଇଛି, ଏବେ ସରକାରୀ ବିଦ୍ୟାଳୟରେ ଡିଜିଟାଲ ଇଣ୍ଡିଆରେ ରୂପାୟନ ଦିଆଯାଇଛି। ଛଟେଇ ମଧ୍ୟରେ ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର, ଆକାଶ ଏୟାର ଆଗାମୀ ବର୍ଷ ମଧ୍ୟରେ 1000 କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଭାରତ ପାଇଁ ଆମେରିକାରେ ନୂଆ ରାଷ୍ଟ୍ରଦୂତ ନିଯୁକ୍ତ, ଶପଥ ନେଲେ ଏରିକ୍ କାର୍ସେଟି। ଆଦାନୀଙ୍କ ପରେ ହିଣ୍ଡେନବର୍ଗ ଟାର୍ଗେଟରେ ଟ୍ୱିଟରର ସହପ୍ରତିଷ୍ଠାତା। ଦଲାଇଲାମା ଚୀନକୁ ଦେଲେ ବଡ଼ ଆଘାତ, 8 ବର୍ଷରେ ମଙ୍ଗୋଲିଆ ବାଳକକୁ କଲେ ବୌଦ୍ଧ ଧର୍ମର ତୃତୀୟ ବଡ଼ ଧର୍ମଗୁରୁ। ଆର୍ଥ ଆୱାର, ପୃଥିବୀ ପାଇଁ ଘଣ୍ଟାଟିଏ, ଆଜି ରାତି 8:30ରୁ 9:30 ଯାଏ ସବୁ ଲାଇଟ୍, ଫ୍ୟାନ୍, ସ୍ୱିଚ୍ ବନ୍ଦ ରହିବ।